ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା। କବିତାର ଶୀର୍ଷକ ବାନ୍ଧିଦେଲି ଭାଇ ରାକ୍ଷୀ ତୋ ହାତେ। ସବୁ ବନ୍ଧନରୁ ଦିବ୍ୟ ବନ୍ଧନ, ରକ୍ଷାବନ୍ଧନ ଯା ନାମ, ନାରୀ ସମାଜର ସୁରକ୍ଷା ପାଇଁ ଏ ବନ୍ଧନରେ ଥାଏ ପଣ। ରେଶମୀ ସୂତାର ଡୋରଟିଏ ରାକ୍ଷୀ, ଶାଶ୍ୱତ ପ୍ରେମର ଖିଅ ଭଉଣୀ ସରାଗେ ଭାଇ ହାତେ ବାନ୍ଧି ମାଗେ ଏତିକିୟ। ବାନ୍ଧିଦେଲି ରାକ୍ଷୀ ଭାଇ ତୋ ହାତରେ, କପାଳେ ହରି ଚନ୍ଦନ ବନ୍ଦାପନା କଲି, ଶୁଭ ମନାସିଲି ରଖିବ ନାରୀଙ୍କ ମାନ। ନାରୀ ଅଟେ ମା ନାରୀ ନାରାୟଣୀ, ନାରୀ ସଭିଙ୍କ ଭଗିନୀ, ସୃଜନ କଳାର କାରୁଶିଳ୍ପୀ ସିଏ, ମା ଅଭୟଦାୟିନୀ। ଏକା ମୁଁ ଭଉଣୀ ନୁହେଁଟି ତୋର, ମୁଁ ସଭିଙ୍କ ଭଦ୍ରା ନନ୍ଦିନୀ, ଭାଇମାନେ ମୋର ଜଗାଓ ବଳିଆ, ମୁଁ ସଭିଙ୍କ ଗେହ୍ଲି ଭଉଣୀ। ସୁନା ନା କି ଝିଅ ତ ପୋଇ ମୁଁ, ମୁକ୍ତି କାମୀ ନିବେଦିତା, ରତ୍ନମାଳା ମୁଁ ଯାଜ୍ଞ ସେନୀ ମୁଁ, ନାରୀ ମୁଁ ଅପରାଜିତା। ଭାଙ୍ଗିଦେ ଭାଇ କୃଷ୍ଣାର୍ଜୁନ ହୋଇ, କାମନାର ଯୌଗଡ଼, କାମନାର କବନ୍ଧ ପୁରୁଷ, ନିଅନ୍ତୁ ଯେ ଭିନ୍ନ ମୋଡ଼। ରକ୍ଷାବନ୍ଧନର ପବିତ୍ରତାକୁ ତୁ ହୃଦୟରେ ଧରି ଭାଇ, ନିର୍ଯାତନାର ତପ୍ତ ନିଆଁରେ ନ ଜଳୁ କାହାର ଜୁଇ, ନିର୍ଯାତନାର ତପ୍ତ ନିଆଁରେ ନ ଜଳୁ କାହାର ଜୁଇ। ଦିବ୍ୟ ପ୍ରେମ ରଙ୍ଗେ ପରିବାର ରଚୁ, ସମ୍ପର୍କର ମଧୁଶାଳା, ବିଶ୍ୱଭାତୃତ୍ୱର ସୁରକ୍ଷାକୁ ନେଇ, ନାରୀ ଜାତି ହେଉ କ୍ରାନ୍ତିକାରିଣୀ ମାଳା, ନାରୀ କ୍ରାନ୍ତିକାରିଣୀ ବାଳା, ସେ କ୍ରାନ୍ତିକାରିଣୀ ବାଳା। ଦିବ୍ୟ ପ୍ରେମ ରଙ୍ଗ ପରିବାରେ ରଚୁ, ସମ୍ପର୍କର ମଧୁଶାଳା। ପ୍ରିୟପତ୍ରକୁ ସବୁଦିନ ପଢ଼ିବା ପାଇଁ ଏବଂ ପ୍ରିୟପତ୍ରରେ ଭଲ ଭଲ କବିତା ଭଜନ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।